ଯେଉଁଠି ପ୍ରେମ ଅଛି ସେଠି କବିତା ଅଛି। ପ୍ରତ୍ୟେକ ପ୍ରେମିକ ମାନେ କେଉଁ ନା କେଉଁ ମୁହୂର୍ତ୍ତରେ ଜଣେ କବି, ପ୍ରତ୍ୟେକ କବି କେଉଁ ନା କେଉଁ ମୁହୂର୍ତ୍ତରେ ପ୍ରେମିକ। କବିତାର ଦିନ ଆଜି, କବିତା ପାଇଁ କବିତାଟିଏ। ସେ ଅଛି ବୋଲି ମୋତେ ସବୁ ଭଲ ଲାଗେ, ସବୁ ସୁନ୍ଦର ଲାଗେ। ମୁଁ କେବେ ଉଲ୍କା ସମ ଜଳେ, କେବେ ଫୋଟକା ପରି ହାଲକା ହୁଏ। ସେ ଅଛି ବୋଲି ମୁଁ ଉଡ଼େ, ମୁଁ ପଡ଼େ, ମୁଁ ଯୋଡ଼େ, ମୁଁ ଫେଡ଼େ, ପୁଣି ମୁଁ ଆଉ ସେ ଚାଲୁଥାଉ ଛାଇ ହେଇ ଦୁହେଁ ଦୁହିଁଙ୍କର କଡ଼େ। ଆମେ କଥା ଦେଇନୁ କେହି କାହାକୁ, ହାତ ଧରିନୁ ହୁଏତ କେହି କାହାର, ତଥାପି ବି ଆମ ଭିତରେ ଏ କେଉଁ ଆତ୍ମୀୟ ଇଥରର ଡୋର। ନା ସେ ମୋତେ ଛାଡ଼ି ଚାଲିଯାଏ, ନା ମୋତେ ତାକୁ ଛାଡ଼ିବାକୁ ଦିଏ। ଯେତେ ଥର ପଚାରେ ମୁଁ ତାକୁ, ତୁନି ହେଇ ଆଖି ଖୋଲି ଚାହେଁ, ଲାଗେ ଯେମିତି ଦୀପା ଦେଇ ଘର କୁନି କଅଁଳା ବାଛୁରୀଟିଏ। ମୋ ସାଧା କାଗଜର ପଡ଼ିଆରେ ସେ ଧାଇଁ ଉପରୁ ତଳ ଯାଏ, ଏପାଖୁ ସେପାଖ ଛିନ୍ ଛିନ୍ ହେଇ ମୁଁ ତାକୁ ଆୟତ୍ତକୁ ଆଣିବାକୁ କେତେ ବେଳ ଗଡ଼ିଯାଏ। ସେ କିନ୍ତୁ ଧରା ଦିଏ ତା ମନ କହିଲେ, ମୋ ଆଖିକୁ ବିକଳ ଦେଖିଲେ, ମୋ କଲମ କୋଳକୁ ଲମ୍ଫ ଦିଏ, ଆଉ ମୋତେ ଜାବୁଡ଼ି ଧରି ପକାଇ ରହିଯାଏ ଅସରନ୍ତି ବେଳ ଯାଏ। ସେ କେବେ ଆସିଲା କେଜାଣି ମୋ ପାଖକୁ, ମୋର ଆଉ ମନେ ନାହିଁ ହୁଏତ। ଅଥବା ସେ ଆସିଲେ ପ୍ରତିଥର ମୁଁ ହିଁ ଧାଇଯାଇଛି ତା ପାଖକୁ, ଖୁବ୍ ଏକୁଟିଆ ହେଇଗଲେ ନିରୋଳାରେ, ନିରୁତ୍ତା ପ୍ରେମ ପୁଣି ଆଶ୍ରା ଟିକେ ପାଇଁ। ସେ କେଉଁ ମନା କରିଛି କେବେ, ସବୁ ଲୋଡ଼ିଲା ବେଳେ ସେ ଯେ ମୋତେ ନେଇଛି କୋଳେଇ। କହିପାରେ ସେ ମୋ ପ୍ରେମିକା, ନା ସେ ମୋ ବାନ୍ଧବ। କହିପାରେ ସେ ମୋ ପ୍ରେମିକା, ନା ନା ସେ ମୋ ବାନ୍ଧବୀ। ନା ପୁଣି ଆଜି ଏମିତି କହିଦେବି କି ଆଉ ତାକୁ, ସେ ମୋର ସେହି ବାନ୍ଧବୀ ଯାହାକୁ ମୁଁ ଲୁଚି ଲୁଚି ମନେ ମନେ ପ୍ରେମ କରେ। ହଁ, ସେ ମୋ ଚିରକାଳର ଇପ୍ସିତା, ସେ ମୋ କବିତା, ସେ ମୋ ଚିରକାଳର ଇପ୍ସିତା, ସେ ମୋ କବିତା। ଧନ୍ୟବାଦ। ଆଉ ସବୁଠୁ ବଡ଼ କଥା ହେଲା ଯେ ଆଜି ଆମର ଏଇଠି ଆଦିତ୍ୟ ଭାରତରେ ଯେଉଁ ବି ଅଧିବେଶନ ହେଲା, ପ୍ରଥମ ଅଧିବେଶନ ପ୍ରଥମ ହଲ୍ରେ, ଯେଉଁଠି ବରିଷ୍ଠମାନେ ଆମେ ମାନେ ରମାକାନ୍ତ ସିଦ୍ଧରଥ, ସୀତାକାନ୍ତ ମହାପାତ୍ର, ଦେହ ଖରାପ ଯୋଗୁଁ ଆସିପାରନ୍ତି, କିନ୍ତୁ ହରପ୍ରସାଦ ଦାସ, ଦେବଦାସ ଛୋଟରାୟ, ଇଭେନ୍ ବାଂଲାଦେଶର ଆମର ଅମିନୁର ରେହମାନ, ପଶ୍ଚିମବଙ୍ଗରୁ ଆମର ସୁଦୀପ୍ତ ଚାଟ୍ଟାର୍ଜୀ ସାର୍, ବହୁତ ବଡ଼ ବଡ଼ କବିମାନେ ଆସିଲେ। କିନ୍ତୁ ସେହି ସମାନ ସମୟରେ ଏଇ ଦ୍ୱିତୀୟ ଅଧିବେଶନରେ, ଯେଉଁଠି ଆମର ପ୍ରଥମ ମଞ୍ଚକୁ ଯେଉଁମାନେ ଚଢ଼ିଲେ, ମଞ୍ଚରେ କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେଠି ଏକଦମ ଆଜି ପ୍ରଥମ ଜୀବନର ପ୍ରଥମ କବିତା ପଢ଼ିଲେ, ବହୁତ ହି ମାନେ କ୍ୟାମ୍ପସ୍ରେ ପଢ଼ୁଥିବା କଲେଜ ପିଲାମାନେ ଆଜି ସେମାନଙ୍କର ପ୍ରଥମ କବିତା। ତେଣୁ ୟାଠୁ ଆଉ ବଡ଼ କଥା କିଛି ନ ହୋଇପାରେ, ଯେଉଁଠି ଏତେ ବଡ଼ ବଡ଼ ଲୋକମାନେ ସେମାନେ ପଢ଼ୁଛନ୍ତି, ସେଠି ସେଠି ଛୋଟ ଛୋଟ ପିଲାମାନେ ସେମାନେ କହିଥିଲେ। ଆଉ ତାର କାର୍ଯ୍ୟକ୍ରମ ନାଁ ଥିଲା ଯେ କବିତା କ୍ୟାମ୍ପସ୍, ବା କ୍ୟାମ୍ପସ୍ କବିତା, କାରଣ ସବୁ କବିତା କ୍ୟାମ୍ପସ୍ରେ ଲେଖା ହେଇଛି। ତେଣୁ ଆଜି ତ ଓଡ଼ିଆ ଭାଷା ସାହିତ୍ୟର ଗତି କେଉଁଠିକି ଯାଉଛି, ଗୋଟେ ସହରୀକରଣ ଭିତରେ ଆମେମାନେ ଦେଖୁଛୁ ଇଂରାଜୀ ଭାଷା ସାହିତ୍ୟର ଅଧିକ ପ୍ରଭାବ। ଇଭେନ୍ ଭୁବନେଶ୍ୱର ସହରରେ ଆମେ କହୁଛୁ କଥା କଥାକେ, ଯେଉଁଠି ଖଣ୍ଡେ ଇଂରାଜୀ ହିନ୍ଦୀ କହିବାର ଆମମାନଙ୍କ ଭିତରେ ଗୋଟେ ନିଶା ଘାରିଛି, ଖାସ୍ କରି ଯୁବପିଢ଼ି ଆଉ ଏ ଦିଗରେ ଏତେ ଓଡ଼ିଆ ସହିତ ଯୋଡ଼ି ହେଇନାହାନ୍ତି। ସେଇଠି ଆଜି ଇଭେନ୍ ଏସ୍ସିବିରେ ମେଡ଼ିକାଲ ପଢ଼ୁଥିବା ଡାକ୍ତରୀ ଛାତ୍ରଠୁ ଆରମ୍ଭ କରି ଏନ୍ଆଇଟି ରାଉରକେଲାର ଇଞ୍ଜିନିୟରିଂ ଛାତ୍ରୀ, ସେମାନେ ବି ଆଜି ତାଙ୍କ ଜୀବନ ପ୍ରଥମ କବିତା ପଢ଼ିଲେ ଏଇ କ୍ୟାମ୍ପସ୍ କବିତାରେ। ତେଣୁ କବିତା ଯେତେବେଳେ କ୍ୟାମ୍ପସ୍ରେ ଅଛି, ବାଣୀବିହାରର କ୍ୟାମ୍ପସ୍ରେ ବି କବିତା ଅଛି, ରମାଦେବୀର କ୍ୟାମ୍ପସ୍ରେ ଆଜି କବିତା ପଢ଼ା ହେଇଛି। ତେଣୁ କବିତା ଆଜି ସମସ୍ତଙ୍କ ଭିତରେ, ଆଉ ଖାସ୍ କରି ସାମାଜିକ ଗଣମାଧ୍ୟମ ଆସିଲା ପରେ କବିତା ବହୁତ ମାତ୍ରାରେ ଯୋଡ଼ି ହେଇପାରିଛି ତରୁଣ ପିଢ଼ିଙ୍କ ସହିତ, ସେଇଟା ସବୁଠୁ ବଡ଼ କଥା। ଆଉ ମୁଁ କଦାପି ଭାବୁନି ଯେ ଆଜି କବିତା ଦିବସରେ ଯେ ଆମ ଭାଷା ସାହିତ୍ୟ ଗୋଟେ ସେମିତି କିଛି ବିପଦଜନକ ସ୍ଥିତିରେ ଅଛି। 4 କୋଟି ଓଡ଼ିଆ ଲୋକ କହୁଥିବା ଭାଷା କେବେ ବିପଦଜନକ ହେଇନପାରେ। ତେଣୁ ଆମକୁ ଆମମାନଙ୍କ ଭିତରେ ସେ ଭଲ ପାଇବା ଅଛି, କବିତା ସାହିତ୍ୟ ପ୍ରତି ବି ସମସ୍ତଙ୍କର, କିଏ କିଏ ଆମେ କେତେ ଜଣ ସାଇରି ନ ଶୁଣିଛେ, ପ୍ରତ୍ୟେକ ପିଲା ଇନଷ୍ଟାଗ୍ରାମରେ ମାନେ ରିଲ୍ସରେ ଆମେ ଦେଖିବା ରାତି ଅଧରେ ସମସ୍ତେ, ଯିଏ ବି ପ୍ରେମ ତ ସମସ୍ତଙ୍କ ଭିତରେ ସ୍ୱତଃସ୍ଫୂର୍ତ୍ତ ନା। ତେଣୁ ପ୍ରେମକୁ ଛାଡ଼ି ମଣିଷ ବଞ୍ଚିପାରିବନି, ଆଉ ପ୍ରେମ ହେଲା ହିଁ କବିତା, କବିତା ହିଁ ପ୍ରେମ। ଯେଉଁଠି ପ୍ରେମ ଅଛି ସେଠି କବିତା ଅଛି। ପ୍ରତ୍ୟେକ ପ୍ରେମିକ ମାନେ କେଉଁ ନା କେଉଁ ମୁହୂର୍ତ୍ତରେ ଜଣେ କବି, ପ୍ରତ୍ୟେକ କବି କେଉଁ ନା କେଉଁ ମୁହୂର୍ତ୍ତରେ ପ୍ରେମିକ। ତେଣୁ ପ୍ରେମ ଆଉ କବିତା ଦୁଇଟା ଯେହେତୁ ମାନେ ପୁରା ସମାନ, ମାନେ ପ୍ରତିଶବ୍ଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେ ଦିଗରେ ଯୁବପିଢ଼ି ମାନେ କବିତା ସହିତ ଅଛନ୍ତି, ଯେହେତୁ ପ୍ରେମ ସହିତ ଅଛନ୍ତି, ତେଣୁ ଆମ ସାହିତ୍ୟର ଭବିଷ୍ୟତ କେବେ ବିପଦଜନକ ନୁହେଁ। ଆଉ କବିତା ଖାଲି କ୍ୟାମ୍ପସ୍ କ'ଣ, ଗାଁ ସାହିତ୍ୟ ସବୁଠି ଦିନେ, ଯେମିତି ଆମେ ଓଡ଼ିଆ ସାହିତ୍ୟରେ ଆମେ କହୁଛେ ଯେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଭାଗବତ ଯେମିତି ପ୍ରତି ଘରେ ଘରେ ଅଛି, କାରଣ ସେଭଳି କାଳଜୟୀ କଥା, ଛୋଟ ମୋର ଗାଁଟି ସଚି ରାଉତରାୟଙ୍କର, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି, କେତେ ସହଜ କେତେ ସୁନ୍ଦର ଲେଖା ହେଇଛି, କିନ୍ତୁ ଆଜି ଯାଏ ଆମର ମନେ ଅଛି କାଳଜୟୀ ରଚନା। ତେଣୁ ଏମିତି କବିତା ଏମିତି ହିଁ କାଳଜୟୀ ହେଇଯାଏ, କାଳକୁ ଏମିତି ଅତିକ୍ରମ କରିଯାଏ। ଆଜି ମନେ ପଡ଼ିଲା ମୋହି ଚକ୍ରବର୍ତ୍ତୀଙ୍କର ଗୋଟେ କବିତା, ସବୁ ଭୁଲି ଥରେ କଟକ କୁଆ ପ୍ରିୟତମା, ସବୁ ଭୁଲି ଥରେ କଟକ କୁଆ ପ୍ରିୟତମା, ଅନେକ ହୃଦୟ ତ ଭାଙ୍ଗିଛୁ, ହେଲେ ହଜାର ହୃଦୟ ଭାଙ୍ଗିଲା ପରେ ଗୋଟେ ଅକ୍ଷୟ ମହାନ୍ତି କେମିତି ତିଆରି ହୁଏ, ଦେଖିବୁ ଯଦି ଆ ମୋ କଟକକୁ। ମାନେ ଏଇଭଳି ଯେଉଁ କବିତା, ମୁଁ ମାନେ ଭାବ ବିହ୍ୱଳ ହେଇଯାଉଛି। ତେଣୁ କବିତା
पृथ्वी थिला पर्यंत कविता थिबो जो पर्यंत मनीष माने अछंदे से पर्यंत कविता थिबो जो पर्यंत मनीष काहाकु मनीष जोठ भी प्रेम रे पडु थिबो से बापा मां सहित भाई भौनी सहित आम बापा को नहीं कविता आम लिखु से जे आखिरु कांदी पारे लुह झरई पारे नि से छाती रु कांदे ये बापा मां कविता बहु पई कविता सेमिति लेखा जाय जे केही थाउ कि न थाउ आउ किछि रहु कि न रहु हेले बहु किंतु थाउ ता कोळ ता पणत किंतु सब दिन रही थाउ तेणु बापा कविता बहु कविता भाई को नहीं कविता भौनी को नहीं कविता प्रेमिका को नहीं कविता कविता कोठी नहीं प्रकृति को नहीं कविता लगुच मु निजे गोटे कविता आमती समस्ते एमती कविता आज कविता कविता समस्त कविता ही जातु कविता प्रेम पढ़ु था एमती ही कविता आम भितर गोटे शिरा प्रशिरा जमी रक्त बहुत सेमती आम भाषा आम साहित्य आ कविता भी छोटिया गोटे शिरा होम भितर बहुत था धन्यवाद।